ଗୋଟିଏ ସହରର ସନରାମ ତାର ବାପା ଏବଂ ମା ସହିତ ରହୁଥିଲା। ସେ ବହୁତ ନିରୀହ ପିଲା ଥିଲା। ପିଲା ଦିନରୁ ଝିଅ ପିଲାଙ୍କ ସହିତ କେବେ ବି କଥା ହେଉନଥିଲା ଆଉ ଝିଅମାନଙ୍କୁ କେବେ ଦେଖୁନଥିଲା। ଦିନେ ସନରାମର ମା ସନରାମର ବାହାଘର କରିଦେଲେ ପୂଜା ନାମକ ଝିଅ ସହିତ। ସନରାମ ବାହାଘର ହୋଇଗଲା। ତାପରେ ସନରାମ ପୂଜାକୁ କହିଲା, ମୁଁ ପିଲାଦିନରୁ ଝିଅମାନଙ୍କ ସହିତ ମିଶି ନାହିଁ ଆଉ ମୁଁ ସେମାନଙ୍କ ସହିତ କେବେ ବି କଥା କହି ନାହିଁ। ମୁଁ ବହୁତ ନିରୀହ ପିଲା, ଝିଅମାନଙ୍କ ପାଖ ବି ମାଡ଼େ ନାହିଁ। ମୁଁ କେବେ ବି ବାହା ହେବା ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ମୋର ମା ତମ ସହିତ ମୋର ବାହାଘର ଜୋର କରି କରିଦେଇଛି। ମୁଁ ତୁମକୁ କହିଦେଉଛି, ତମେ କେବେ ବି ମୋ ପାଖକୁ ଆସିବ ନାହିଁ, ମୋ ଠାରୁ ସବୁବେଳେ ଦୂରରେ ରହିବ। ତାପରେ ପୂଜା କହିଲା, ତମେ ଏ କ'ଣ କହୁଛ? ଆପଣ ହେଉଛନ୍ତି ମୋର ସ୍ୱାମୀ। ମୁଁ ଆପଣଙ୍କ ପାଖକୁ ଯିବି ନାହିଁ ତ ଆଉ କାହା ପାଖକୁ ଯିବି? ତାପରେ ସନରାମ କହିଲା, ମୋତେ ସେସବୁ ଜଣା ନାହିଁ, କିନ୍ତୁ ତମେ ମୋ ସ୍ତ୍ରୀ, ମା ମାନେ ତମେ ମୋ ପାଖରେ ରହିବ, ହେଲେ ମୋ ପାଖକୁ ଆସିବ ନାହିଁ କି ମୋ ପାଖରେ ଶୋଇବ ନାହିଁ। ଏଇ କଥା ଶୁଣି ପୂଜା କାନ୍ଦିବାକୁ ଲାଗିଲା। ସନରାମର ମା ଆସିଲା ଆଉ କହିଲା, ପୂଜା ବୋଉ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ? ମା, ଦେଖନ୍ତୁ, ଆପଣଙ୍କ ପୁଅ ମୋ ପାଖକୁ ଆସୁନାହିଁ ଆଉ କହୁଛନ୍ତି ମୁଁ ତାଙ୍କ ପାଖକୁ ଯିବି ନାହିଁ। ମୁଁ କ'ଣ କରିବି ମା? ତାପରେ ସନରାମକୁ ତା ମା କହିଲା, ସନରାମ, ତୁ ପୂଜା ପାଖକୁ କ'ଣ ପାଇଁ ଯାଉନାହୁଁ? ସନରାମ କହିଲା, ମା, ମୁଁ ଯିବି ନାହିଁ, ମୋର ଜମା ବି ଇଚ୍ଛା ନାହିଁ। ଏହା କହି ସନରାମ ସେଠାରୁ ଚାଲିଗଲା। ପୂଜା ସନରାମ ମାକୁ ଧରି କାନ୍ଦିଲା। ତାପରେ ସନରାମର ମା ପୂଜାକୁ କହିଲା, ତୁ ଜମା ବ୍ୟସ୍ତ ହୋ ନାହିଁ, ମୁଁ କିଛି କରୁଛି। ସକାଳ ହେଲା। ସନରାମର ମା ଗୋଟିଏ ବାବାଜୀ ପାଖକୁ ଗଲା ଆଉ ସନରାମ ବିଷୟରେ ସବୁ କଥା କହିଲା। ବାବା ତାକୁ ଗୋଟିଏ ଔଷଧ ଦେଲେ ଆଉ କହିଲେ, ସନରାମକୁ ରାତିରେ ଶୋଇବା ସମୟରେ ନେଇ ଦେବ ଆଉ ସବୁବେଳେ ପୂଜା ପାଖକୁ ଯିବ ବୋଲି ଖୋଜିବ। ତାପରେ ଦିନେ ରାତିରେ ପୂଜା ସନରାମକୁ କ୍ଷୀରରେ ସେଇ ଔଷଧ ମିଶାଇ ଖାଇବାକୁ ଦେଲା। ସନରାମ କହିଲା, ତମକୁ ମୋ ପାଖକୁ ଆସିବାକୁ ମନା କରିଥିଲି, ପୁଣି ଆସିଲ? ଆଜିଠାରୁ ମୁଁ ଆଉ ଆସିବି ନାହିଁ। ଶେଷ ଥର ପାଇଁ ଏଇ କ୍ଷୀର ଖାଇନିଅ। ଠିକ ଅଛି, ଖାଇଦେଉଛି। ତାପରେ ସନରାମ ପିଇଦେଲା। ସକାଳ ହେଲା। ସନରାମ ପୂଜାକୁ ଖୋଜିଲା ଆଉ ପୂଜା ମଧ୍ୟ ଆସିଲା। ସନରାମ କହିଲା, ପୂଜା, ମୋ ପାଖ ଛାଡ଼ି କୁଆଡ଼େ ବି ଯିବ ନାହିଁ। ସେ ଦିନଠାରୁ ପୂଜା ଏବଂ ସନରାମ ସବୁବେଳେ ପାଖାପାଖି ହୋଇ ରହିଲେ ଏବଂ ଖୁସିରେ ରହିଲେ।